ପୌରାଣିକ କଥା ଅନୁସାରେ ଗଣେଶ ଭଗବାନଙ୍କ ଅଭିଶାପ ଥିଲା କି ତାଙ୍କର ଦୁଇଟି ବିବାହ ହେବ। ଏହି କାରଣ ଯୋଗୁଁ ଯେତେବେଳେ ତୁଳସୀଙ୍କ ଅଭିଶାପକୁ କିଛି ସମୟ ବିତିଲା, ଗଣେଶ ଠାକୁରଙ୍କୁ ବି ବିବାହ କରିବା ନିମନ୍ତେ ଇଚ୍ଛା ଉତ୍ପନ୍ନ ହେଲା। କିନ୍ତୁ ଗଣେଶଙ୍କ ଢଙ୍ଗ ଓ ଚେହେରାକୁ ଦେଖି କେହି ତାଙ୍କୁ ବିବାହ କରିବା ପାଇଁ ରାଜି ହେଉନଥିଲେ। ଏହି କାରଣରୁ ଗଣେଶ ରାଗିଗଲେ ଓ ଅନ୍ୟ ଦେବତାମାନଙ୍କ ବିବାହରେ ବିଘ୍ନ ଘଟାଇଲେ। ଏମିତି ହେବାରୁ ସବୁ ଦେବାଦେବୀ ଚିନ୍ତିତ ହୋଇ ବ୍ରହ୍ମାଙ୍କ ନିକଟକୁ ଗଲେ। ଦେବତାମାନଙ୍କର ଅସୁବିଧା ଦୂର କରିବା ପାଇଁ ବ୍ରହ୍ମା ତାଙ୍କ ଯୋଗ ଶକ୍ତି ବଳରେ ରିଦ୍ଧି ଓ ସିଦ୍ଧିଙ୍କୁ ଜନ୍ମ ଦେଲେ। ଏହି ଦୁଇ ଜଣ ବ୍ରହ୍ମାଙ୍କ ମାନସ କନ୍ୟା ଥିଲେ। ବ୍ରହ୍ମା ରିଦ୍ଧି ସିଦ୍ଧିଙ୍କୁ ଧରି ଗଣେଶଙ୍କ ପାଖକୁ ଗଲେ ଓ ତାଙ୍କୁ ବିଦ୍ୟା ଶିକ୍ଷା ଦେବା କଥା କହିଲେ। ଗଣେଶ ଏହି ଦୁଇ ଝିଅଙ୍କୁ ଶିକ୍ଷା ଦେବାରେ ଲାଗିଲେ। ଯେତେବେଳେ ଗଣେଶଙ୍କ ନିକଟକୁ କାହା ବିବାହର ସୂଚନା ଆସୁଥିଲା, ସେତେବେଳେ ରିଦ୍ଧି ସିଦ୍ଧି ତାଙ୍କ ଧ୍ୟାନ ଅନ୍ୟତ୍ର କରିଦେଉଥିଲେ ଓ ବିବାହ ଭଲରେ ସମ୍ପନ୍ନ ହୋଇଯାଉଥିଲା। ଯେତେବେଳେ ଗଣେଶଙ୍କୁ ଏହି କଥାର ସୂଚନା ମିଳିଲା କି ସବୁ ବିବାହ ସୁରୁଖୁରୁରେ ହୋଇଯାଉଛି, ସେ ରିଦ୍ଧି ଓ ସିଦ୍ଧିଙ୍କ ଉପରେ କ୍ରୋଧିତ ହୋଇଗଲେ ଓ ଅଭିଶାପ ଦେବାକୁ ଲାଗିଲେ। ସେତେବେଳେ ବ୍ରହ୍ମା ଆସି ଉପସ୍ଥିତ ହୋଇଗଲେ ଏବଂ ଏମିତି କରିବାକୁ ବାରଣ କଲେ ଓ ରିଦ୍ଧି ସିଦ୍ଧିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ, କାରଣ ରିଦ୍ଧି ସିଦ୍ଧି ବି ଗଣେଶଙ୍କୁ ପସନ୍ଦ କରୁଥିଲେ। ଗଣେଶ ଏହି ପ୍ରସ୍ତାବରେ ରାଜି ହୋଇଗଲେ। ଏହିପରି ଭାବରେ ଗଣେଶଙ୍କର ଦୁଇଟି ବିବାହ ହୋଇଥିଲା।